ପ୍ରକୃତରେ ଯେମିତି ଯଦି ଆଗରୁ ଯଦି ଜଣଙ୍କୁ କୌଣସି ରୋଗ ହେଇଛି ତାଙ୍କଠାରେ ହାର୍ଟ ଦେଖାଯିବାର କିଛି ସମ୍ଭାବନା ଥାଏ। ଆଉ ବିଶେଷ କରି ଆପଣ ଯେତେବେଳେ ଡାଇବେଟିସ୍ କଥା କହୁଥିଲେ, ଡାଇବେଟିସ୍ ଏବଂ ହାର୍ଟ ମଧ୍ୟରେ କୌଣସି ସାମଞ୍ଜସ୍ୟ ରହିଛି କି, କୌଣସି ସମ୍ପର୍କ ରହିଛି କି? ଦେଖନ୍ତୁ, ହାର୍ଟ ଡିଜିଜ୍ ଯେଉଁଟାକି ଆମେ ହାର୍ଟ ମାନେ ଯେଉଁଟା ଆପଣ କହିବାକୁ ଚାହୁଁଛନ୍ତି, ଯେଉଁଟା ଆମେ କରୋନାରୀ ଆର୍ଟେରୀ ଡିଜିଜ୍, ଯେଉଁଟାକି ହାର୍ଟର ରକ୍ତନଳୀ ଗୁଡ଼ାକର ଯେଉଁଟା ରୋଗଟା ଯେଉଁଟା କୁହନ୍ତି, ତେଣୁ ସେଇଟା ସହିତ ଡାଇବେଟିସ୍ର, ସ୍ମୋକିଂର, ହାଇପରଟେନସନ୍ର, ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ର ଏଗୁଡ଼ାକର ବହୁତ ରିଲେସନ୍ସିପ୍ ରହିଛି। ଡାଇବେଟିସ୍ରେ ଆପଣଙ୍କର ଯଦି ଅନକଣ୍ଟ୍ରୋଲ୍ ଡାଇବେଟିସ୍ ହୁଏ, ଯେଉଁଟାକି ଆମେ କଣ୍ଟ୍ରୋଲ୍ କରୁନା, କିମ୍ବା ଯେଉଁଟା ୟଙ୍ଗ ଅନ୍ସେଟ୍ ଡାଇବେଟିସ୍ ଗୋଟେ ଅଛି, ଯେଉଁଟା ଭ୍ୟାରିଆଣ୍ଟ ଅଛି, ଯେଉଁଟାକି ୟଙ୍ଗ ଏଜ୍ରେ ଯେଉଁଟା ଡାଇବେଟିସ୍ଟା ବର୍ତ୍ତମାନ ହେଉଛି, ସେଇ ଡାଇବେଟିସ୍ଟାରେ ଆପଣଙ୍କର ହାର୍ଟର ଯେଉଁ ରକ୍ତନଳୀ ଗୁଡ଼ାକ ଅଛି, ତା ଭିତରେ କୋଲେଷ୍ଟ୍ରୋଲ୍ ଧୀରେ ଧୀରେ ଡିପୋଜିଟ୍ ହୋଇଯାଏ, ଯାହାଫଳରେ କି ହାର୍ଟର ରକ୍ତନଳୀ ଗୁଡ଼ାକ ନା ସରୁ ହେଇଯାଆନ୍ତି ଏବଂ ସେଥିରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ, ଯେଉଁଥିପାଇଁ କି ଧୀରେ ଧୀରେ ସେଇଟା ପରେ ହାର୍ଟ ଆଟାକ୍ର ରୂପ ନିଏ। ତେଣୁ ଡାଇବେଟିସ୍ ସହିତ ୟାର ଯଥେଷ୍ଟ ଅଧିକ ସମ୍ପର୍କ ରହିଛି। ପ୍ଲସ୍ ସେକେଣ୍ଡ ଜିନିଷ ହେଉଛି, ଡାଇବେଟିସ୍ ଆଉ ସ୍ମୋକିଂ ଇଜ୍ ଅଲୱେଜ୍ ଏ ଡେଡ଼ଲି କମ୍ବିନେସନ୍। ଡାଇବେଟିସ୍ ସହିତ ଯଦି ସ୍ମୋକିଂ ଯଦି ମିଶିକି ରହିଲା, ତାହେଲେ ଆପଣଙ୍କର ହାର୍ଟ ଆଟାକ୍ ନିଶ୍ଚିତ ହେବ ହିଁ ହେବ। ତେଣୁ ସେ ଡାଇବେଟିକ୍ ଯାହାଙ୍କର ଡିଟେକ୍ଟ ହେଉଛି, ସେମାନେ ଦୟାକରି ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ହାର୍ଟକୁ ରକ୍ଷା କରିପାରିବେ।